ଏ ସବୁ ବାରହା ତାଡ଼ିଛନ୍ତି, ଗାଡ଼ି ନୁହେଁ ସବୁ ବାରହା ତାଡ଼ିଛନ୍ତି ସବୁ ଆସିକି। ଆମର ଏଇଟା ବହୁତ ବାରହା। ବିଲରେ ଧାନ ଫାନ କିଛି ରଖି ଦେଉନାହାନ୍ତି, ସବୁ ମାନେ ପୁରା ତାଡ଼ି କରିକି ପୁରା ଅବସ୍ଥା ବାହାର ବଜେଇ ଦେଉଛନ୍ତି। ମୁଁ ବର୍ତ୍ତମାନ ବିଲକୁ ବାହାରି ପଡ଼ିଲି, ଯେହେତୁ ବେଙ୍ଗଳା ପଡ଼ିବ ଆଜି। ବର୍ତ୍ତମାନ ଆସି ବିଲ ପାଖରେ ପହଞ୍ଚିଗଲି, ଦେଖିଲି ଗାଡ଼ି ଫାଡ଼ି ବି ଆସିନି, ଚାରିଆଡ଼େ ଫାଙ୍କା ହେଇଗଲାଣି। ଚାଲି ଚାଲି ଯାଉଛି, ହାତରେ ଖଣ୍ଡେ ବ୍ୟାଗ୍ ମଧ୍ୟ ଧରିଛି, ଯେହେତୁ ତା ଦେହରେ ଟିଫିନ୍ ଆଉ ଗୋଟେ ପାଣି ବୋତଲଟି ଅଛି ମାତ୍ର। ଯାଉଛି, ଦେଖାଯାଉ ଆଉ କେତେକ ଗାଡ଼ି ଆସୁଛି। ବେଙ୍ଗଳା ବେଙ୍ଗଳି ଚାଲିଛି। ମୁଁ ତ ବର୍ତ୍ତମାନ ଚାଲିଲି। ବର୍ତ୍ତମାନ ଯେହେତୁ ଶୋଷ ଲାଗିଲା, ପାଣିଟା ଆଣିନଥିଲି, ଗାଡ଼ିରେ ରହିଯାଇଛି ପାଣିଟା, ଯେହେତୁ ଯାଉଛି ଗାଡ଼ିରୁ ପାଣିଟା ଆଣିକି ଆସି। ବର୍ତ୍ତମାନ ଗାଡ଼ି ପଳେଇ ଆସିଲାଣି। ଗୋଟେ ବେଙ୍ଗଳା ସରିଲା, ଆଉ ଗୋଟେ ବେଙ୍ଗଳା ବି ଏଇନା ଷ୍ଟାର୍ଟ ହେବ। ଗୋଟେ ବେଙ୍ଗଳା ସରିଛି। ଦେଖିଆ ଆଜି ତ ଯାହେଲେ ଦିନ ଯାକ ଏଠି ଲାଗିବାକୁ ପଡ଼ିବ। ଚପଲ କାହିଁ ତୋର? ଚପଲ କୋଉଠି ଥୁଆ ହେଇଛି? ତୁ କ'ଣ ପାଇଁ ଖରାରେ କ'ଣ ପାଇଁ ଆସିଥିଲୁ ବିଲକୁ? ବର୍ତ୍ତମାନ ଏଠି ଗାଡ଼ି ଆସିଛି, ବେଙ୍ଗଳା ପଡ଼ିବ। ସେପଟେ ସରିଗଲା ତ ସବୁ, ଆଉ ଅଳ୍ପ ଅଛି ମାତ୍ର ଅଧଘଣ୍ଟା ଲାଗିବ। ପ୍ରାୟ ବେଙ୍ଗଳା ସରିଗଲାଣି। ଏବେ ଧାନ ଘୋଡ଼ା ଘୋଡ଼ି ଚାଲିଛି, ଧାନ ଘୋଡ଼ା ଘୋଡ଼ି କରିକି ଆମେ ଚାଲିବୁ। ବର୍ତ୍ତମାନ ସବୁ ବେଙ୍ଗଳା ଖତମ ହେଇଗଲା। ଏବେ चलो हाथ तो है आगे से। चलो चलो आगे से नहीं पानी नहीं यार। चलो डाल पड़े भाई चलो हो चलो चल चारो हो चार चार गाड़ी पाखु चार भाई देखे जाए कौट पहुँच ना देखु ना नहीं। धीरे धीरे चल धीरे धीरे चल पड़ू तार तार चलो हे पड़ा किसी ना किसी ना क्या नंडा नंडा हो बर्तमान बहुत बड़ कम सरीगला। आम बर्तमान चलू घर को सब कम धंदा सरला। जब वीडियो भल लगे तो लाइक कमेंट फॉलो करेंगे। रोचु जय जगन्नाथ।